2014 ପୂର୍ବରୁ ଭାରତ କେମିତି ଥିଲା ଆଉ 2025 କେମିତି ହେଲା? ତ 2000 ପୂର୍ବରୁ ମାନେ ସେ ସମୟର କଣ କୁହନି, ଗୋଟେ ବିଜୁଳି ବି ନଥିଲା, ରାସ୍ତାଘାଟ ଖରାପ ଥିଲା, ଚାକିରି ବି ମିଳୁନଥିଲା। ଏବେ ବି ତ ସେଇ ବେରୋଜଗାରୀ ଅଛେ, ମାନେ କଣ ମିଳୁଛି ଆମକୁ? ସେ ରାସ୍ତା ବି ନାହିଁ, ମାନେ ରାସ୍ତା ଅଛି ଧର ସେ କେଠି ଖାଲ ଢିପ। ଚାକିରି ତ ସରକାର ଚାକିରି ଆଶା ଛାଡି ଦିଅ, ମିଳୁନାହିଁ। ବାହାରେ କାମ କରତେ ବି ନାହିଁ। ଓଡିଶାର ତ ହାଲତ ଜାଣିଛ କୋଉ ଭଳିଆ, କହିଲେ କଣ ହବ। କିନ୍ତୁ ଏତିକ ଭଲ ଲାଗେ ଯେ ମାନେ 2014 ପୂର୍ବରୁ ଆଇଟି ଗୋଟେ ଭଲ ଥିଲା, ଆଉ ଗୋଟେ ଶିକ୍ଷାର ଗୋଟେ ମାନେ ଆଗକୁ ଲୋକ ବଢୁଥିଲେ, ମାନେ ବହୁତ ଲୋକ ପାଠ ପଢତେ ଇଚ୍ଛା ଥିଲା। ଏବେ ତ ସରକାର କଣ କରୁଛୁ କହନା, ଆହୁରି ସ୍କୁଲ ବନ୍ଦ କରିଦଉଛି। ଯେତିକ ସରକାରୀ ସ୍କୁଲ ଯେତିକ ବି ଆଗରୁ ହେଇଥିଲା, ଏବେ ତାକୁ ବନ୍ଦ କରି କଣ କଣ କରିଦେଲେଣି। ତା ମୁଣ୍ଡ ଖରାପ କରିଦେଲେଣି ସରକାର। କଣ କହିବା ସରକାର, ଲାଜ ଲାଗୁଛି କହିତେ। ତୁମେ ଗୋଟେ ସରକାର ହେଇଛ, ଗୋଟେ ତୁମେ ସ୍କୁଲ ଦବା କଥା, ତୁମେ ଉଲଟି ସ୍କୁଲ ବନ୍ଦ କରିବ। ଆମେ ପଢିବା କେହି ଆସିକି ତାମିଲନାଡୁ ଖଟିବା। ତାପରେ ମୋଦି ସରକାର ଆଇଲେ, ଶୁଣ କଣ ହେଲା। ଆମ ଦେଶରେ ଡିଜିଟାଲ ଭାରତ ହେଇଗଲା, ପୁଣି ୟୁପିଆଇ ଆଇଲା। ଯୋଉ ୟୁପିଆଇ ତୁମେ ଯୋଉ ଫୋନ ପେ ରେ ପେମେଣ୍ଟ କରୁଛ କି ପେଟିଏମ ରେ ପେମେଣ୍ଟ କରୁଛ, ହେଲା କି। ସ୍ୱଚ୍ଛ ଭାରତ ହେଲା, କିନ୍ତୁ ଭାରତ ସ୍ୱଚ୍ଛ ହେଲା, କିନ୍ତୁ କୋଉଠି କଚରା ତ ଚାରିଆଡେ କଚରା ପଡିଛି। ସ୍ୱଚ୍ଛ ଭାରତ କିଆଡେ ହେଲା କହୁଛନ୍ତି ତ ହେଲା, ଆମକୁ ତ ଆଏ ସବୁଆଡେ କଚରା ଦେଖା ହଉଛି। ହେଲା ବିଜୁଳି ଘର ହେଲା, କିନ୍ତୁ ଗାଁର ଅଧିକାଂଶ ବିଜୁଳି ତ ନାହିଁ। ସରକାର ଆସିକି ଯାହା କରିବା କଥା ମୋଦି ସରକାର କଲେ ଆଉ। ହେଲା ଭାରତର ନାଁ ପୁରା ଇଣ୍ଡିଆ କରିଦେଲେଣି। ଇଣ୍ଡିଆ ତ ଥିଲା, ଭାରତର ନାଁ ଆମେ ଜାଣିଛେ। ବହୁତ ଆଡେ ଭାରତ ହେଇଗଲାଣି, ବଡ ବଡ ଭାରତ। ହନେ ବି ଦେଖତେ ତ ମିଳୁନାହିଁ ସେ ଭାରତ କଣ ହେଇଛି, ବିଶ୍ଵରେ ଗୁରୁ ହେଲା କି କାଣ ହେଲା, କଣ କହିବା। ସରକାର ଦାୟିତ୍ୱ ଏଇଟା ଯେ ଦେଖ, ଏବେକା ଯୁବକ ଆଗକୁ ଭବିଷ୍ୟତ ଗଢିବେ। ଯଦି ତୁମେ ଏବେକା ଯୁବକକୁ ଧର ଶିକ୍ଷାରେ ଆଗକୁ ନ ନବ, ତାଙ୍କ ପାଇଁ ସ୍କୁଲ ନ ଦବ, କଲେଜ ନ ଦବ, ITI କୋଉଠି କରିବେ, ଗ୍ରାଜୁଏସନ କରିବେ ଧର କିନ୍ତୁ ଚାକିରି ନାହିଁ। ଗୋଟେ ଛୁଆ ପାଠ ପଢିକି ଲାଭ କିଛି, ଯଦି ସିଏ ତା ବାପା ମା କୁ ଧର ଭଲରେ ରଖି ପାଇଲାନି, ତା ଭବିଷ୍ୟତ ସେ ନିଜେ ଗଢି ପାଇଲାନି, ପାଠ ପଢିକି ଲାଭ କିଛି। ଆସି କାମ କର ଭାଇ, ସିଧା କଥା। କିନ୍ତୁ ଏବେ ମୋଦି ସରକାର ଗୋଟେ ଯୋଉ ବିଜେପି ର କଥାଟା ଗୋଟେ କଣ ଖରାପ ଲାଗେ କୁହନି। ମାନେ ଯୋଉ ଧର୍ମ ବିଷୟରେ ଯୋଉ ସେମାନେ ଅଲଗା ଅଲଗା କରୁନାହାନ୍ତି ନା, ତୁମେ ମାନେ ଜନତା ମାନେ ଜାଣିବା କଥା, ଜନତା ମାନେ ଜାଣିବା କଥା ଯେ ଏକତାରେ ହିଁ ସବୁ ଅଛି। ଧର ଆମେ ଏକତା ହେଇକି ନ ରହିବା, ତାହେଲେ ଏ ଦେଶଟା ଆଗେଇବ କେମିତି? କିଏ କହୁଛି ମୁଁ ହିନ୍ଦୁ, କିଏ କହୁଛି ମୁଁ ମୁସଲିମ, କିଏ କହୁଛି ମୁଁ ଖ୍ରୀଷ୍ଟିଆନ। ଆରେ ତୁମେ ଧର୍ମଟା ଅଲଗା ଅଲଗା, କିନ୍ତୁ ମଣିଷ ତ ଗୋଟେ ନା। ଆମକୁ ଫାଷ୍ଟ ଆମ ଦେଶଟା ଦେଖତେ ପଡିବ। ଯଦି ତୁମେ ଦେଶକୁ ନେଇ ଦେଖିବନି, ଆଉ କାହାକୁ ଦେଖିବ? ତ ଭାଇ ଗୋଟେ କଥା କହିମି, ଭାରତ ବଦଳୁଛୁ, ଆପଣ ବି ବଦଳନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।